ତାଙ୍କ କଥାକୁ ବିଶ୍ୱାସ କରିକିରି ବାପ ସେ ମହାଦେବ ଯେମିତି ବିଷ ଗିଳିଦେଲେ ମୁଁ ସେ ପ୍ରକାର ବାପ ବିଶ୍ୱାସରେ ବିଷ ଗିଳିଦେଇଛି। ବାପ ଏଇଠେ ବାପ ଭୁଲ ମୋର କିଛି ନାହିଁ, ମୋ ପରିବାରର କିଛି ଭୁଲ ନାହିଁ। ବାପ ମିଡ଼ିଆ ବା ଏ ଯେଉଁ ମିଡ଼ିଏଟର ବାଲାଙ୍କୁ ତ ବାପ 20,000 ଟଙ୍କା ଦେବି। ଗୋଟେ ଝିଅଟି ମୋର ଦରକାର, ତିନିଟା ବୋଉ ତ ପଳେଇଲେଣି, ଆଉ ଗୋଟିଏ ବୋଉ ଆଣିବି ବୋଲିକିରି ମୋର ମନ ଆନନ୍ଦ ଥିଲା। ମନ ଆନନ୍ଦ ଥିଲେ ବୋଉ ପାଇଁ ସିଏ ଦେଖିଲେ ତାଙ୍କର ପରିବାରକୁ ମିଡ଼ିଏଟର ଧରିକିରି ଆସିଲେ। ଆସିଲେ ସୁମନ୍ତ ଖୁଣ୍ଟିଆ ଆଉ ନାରଣ ପ୍ରଧାନ ନା ନାରଣ ବେହେରା, ତାଙ୍କ ନାଁଟା ମୁଁ ତାଙ୍କର ଟାଇଟେଲଟା ଭଲରେ ଜାଣିନି, ତାଙ୍କର ଫୋନ୍ ନମ୍ବର ସବୁ ଅଛି ଆମ ପାଖରେ। ଏ ଦୁଇ ଜଣ ଆଉ ସେ ଭଦ୍ରଲୋକକୁ ଧରି ଆସିଥିଲେ, ଗୋଟେ ମାଇକିନା ମିଡ଼ିଏଟର ଆସିଥିଲା। ସେ ଭିତରେ ତାଙ୍କ ଯାହା ଘରେ ଝିଅକୁ ଆମେ ଦେଖିଲୁ, ସିଏ ବ୍ରାହ୍ମଣ ଲୋକ ବୋଲିକିରି କହିଲେ। ବୋଇଲେ ମୁଁ ଏ ଝିଅକୁ ଝିଅ କରିବି ଆଉ ମୋ ଘରେ ବାହା କରିବା। ବୋଇଲେ ହଉ କରନ୍ତୁ, ଯଦି ତାଙ୍କର ସକ୍ଷମ ନାହିଁ ମୁଁ ଆପଣଙ୍କ ଘରଠେ ମଧ୍ୟ ଭୋଜିଭାତ କରିକିରି ଧୁମ୍ଧାମ୍ ଉପରେ ମୁଁ ବୋଉକୁ ତୁମର ଏଇଠୁ। ସାର୍ ଏଠି କ'ଣ କରିଥିଲେ ଏଭଳି ପରିସ୍ଥିତି ଆଜି ହେଇନଥାନ୍ତା ବାପ? ଏଇଟା ହେଇନଥାନ୍ତା ବୋଇଲେ ଯଦି ମୁଁ ଟିକେ ସେମାନଙ୍କର କଥାରେ ବିଶ୍ୱାସ କରିନଥାନ୍ତି ବୋଇଲେ ଆଜି ଏ ଘଟଣାଟା ଘଟିନଥାନ୍ତା। ତାଙ୍କ କଥାକୁ ବିଶ୍ୱାସ କରିକିରି ବାପ ସେ ମହାଦେବ ଯେମିତି ବିଷ ଗିଳିଦେଲେ ମୁଁ ସେ ପ୍ରକାର ବାପ ବିଶ୍ୱାସରେ ବିଷ ଗିଳିଦେଇଛି। ହଁ, ବିଷ ଗିଳିଦେଇଛି, ସେଇଟା ମହାବିଷ ମାତ୍ର କ ସେ ବିଷ ମହାଦେବଙ୍କର ଯେମିତି କଣ୍ଠ ନୀଳ କରିଦେଲା, ସିଏ ମୋର ଦେହ ନୀଳ କରିଦେଇକିରି ପଳେଇଲା। ଆଉ ବାପ ଏହା ଆଉ ଆକୁ ଟିକିଏ କେମିତି ତୁମର ମିଡ଼ିଆ ମାଧ୍ୟମରେ କେସ୍ଟା ଟେକାପ ହେବ, ଆଉ ପୁଲିସ ମାନେ ମଧ୍ୟ ସାବଧାନ ହେବେ। ଗୋଟେ ପୁଅଟାକୁ ଏମିତିକା ଘଟଣାରେ ତୁରନ୍ତ ଯେଉଁ ଆରେଷ୍ଟ କରିଦେଉଛନ୍ତି, ସେଇଟା ପୁଲିସ ମାନଙ୍କ ପାଇଁ ମଧ୍ୟ ଗୋଟେ ସଜନା ରହିଲେ ହେବ। ନହେଲେ ପୁଲିସ ମାନେ ନିରୀହ ପିଲାମାନଙ୍କୁ ମିଛେ ମିଛେରେ ଆରେଷ୍ଟ କରିଦେଉଛନ୍ତି, ମିଛେ ମିଛେରେ ଆରେଷ୍ଟ କରିଦେଉଛନ୍ତି। ଆଉ ଝିଅ ଝିଅ ବୋଲିକିରି ସିଏ ଛାଡ଼ି ନାହାନ୍ତି, ସିଏ ଛାଡ଼ିଛନ୍ତି ଉପରର ଗୋଟେ ଚାପ ଅଛି ଏକା ତାଙ୍କ ଉପରେ, ପୁଣି ଗୋଟେ ବଡ଼ ଲୋକର ହାତ ଅଛି। ସେ ଲୋକର ନାଁଟା ମଧ୍ୟ ବାହାରିବ, ସେ ଲୋକର ନାଁଟା ମଧ୍ୟ ବାହାରିବ, କାହିଁକିନା ଫୋନ୍ ଟ୍ରାକିଂ କଲେ ଏ ଜାଗାରେ। ଯେ ଏ ଝିଅକୁ କ'ଣ କହିବେ ଆପଣ? ଏଭଳିଆ ଝିଅ, ଏ ଖାଲି ଗୋଟେ ଝିଅ ନୁହେଁ, ବହୁତ ଝିଅ ଅଛନ୍ତି, ଏଇଭଳିଆ ଝିଅକୁ ଆପଣ କ'ଣ କହିବେ? ବାପ ଏଇଭଳିଆ ଝିଅକୁ ମୁଁ ବାରମ୍ବାର ବେଶ୍ୟା ବୋଲି କହୁଛି, ଏଇଭଳି ଝିଅକୁ ଏଇ ବେଶ୍ୟା ଆଖ୍ୟା ନ ଦିଅ। ଏଇ ଝିଅମାନଙ୍କୁ ଯେମିତି ସରକାର କଠୋର ଦଣ୍ଡ ଆଗ ଦିଅନ୍ତୁ, କାହିଁକିନା ଇଏ ସାମ୍ନା ଉପରକୁ ଆସିଛି, ସଜରେ ପଡ଼ିଛି, ସଜରେ ପଡ଼ିଯାଇଛି, ସଜରେ ପଡ଼ିଗଲେ ଆକୁ ଟିକିଏ ଦେଇଦିଅ ସରକାର, ହେ ନବୀନ ସରକାର, ହେ ମୋଦି ସରକାର, ଭାରତର ସରକାର, ହେ ଓଡ଼ିଶାର ସରକାର, ତୁମେ ଟିକିଏ ଦୟା କରିକିରି ଏ ଝିଅକୁ ସଜରେ ପଡ଼ିଯାଇଛି, ସଜରେ ନ ପଡ଼ିଥିଲେ ମୋ ପୁଅର ଜୀବନ ଯାଇଥାନ୍ତା, ମୁଁ ଆକୁ କିଛି କରିପାରିନଥାନ୍ତି। ମୋର ବଡ଼ ମୋ ସାନ ପୁଅ ଆଗା ଆକୁ ବଳପୂର୍ବକ ରଖିବା ଯୋଗୁଁ ଏତିକି ମୁଁ ପାଇଲି। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।